ଗତକାଲି ସକାଳେ ବନ୍ୟଜନ୍ତୁ ଦ୍ରବ୍ୟ ରଖିବା କାରବାର କରିବା ସମ୍ବନ୍ଧରେ ବିଶ୍ୱସ୍ତ ସ୍ତରରୁ ଖବର ପାଇ ଆମର ଏସ୍ଟିଏଫ୍ର ଗୋଟିଏ ଟିମ୍ ଏବଂ ଗୁଣପୁର ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ଆମେ NH-326 ରମନଗୁଡ଼ା ବାଙ୍ଗି ଛକ ପାଖରେ ଗୋଟେ ଚଢ଼ଉ କରିଥିଲୁ। ଚଢ଼ଉ ସମୟରେ ଜୟନ୍ତ ବିବର ବାପା ନା ଅପ୍ନା ବିବର, ଘର ହଉଛି ବନ୍ଦୀପଙ୍କ ଥାନା ଚନ୍ଦ୍ରପୁର ଜିଲ୍ଲା ରାୟଗଡ଼ାକୁ ଆମେ ଅଟକ ରଖିଥିଲୁ। ଅଟକ ରଖି ତାର ତଲାସୀ ସମୟରେ ତା ନିକଟରୁ ଗୋଟିଏ କଲରା ପତରିଆ ବାଘ ଛାଲ ମିଳିଥିଲା ଏବଂ ଏ ସମ୍ବନ୍ଧରେ ତାକୁ କାଗଜପତ୍ର ମାଗିବାରେ ସେ କୌଣସି କାଗଜପତ୍ର ଦେଇପାରିନଥିଲା। ତେଣୁ ଉକ୍ତ କଲରପତିଆ ବାଘ ଛାଲକୁ ଆମେ ଜବତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆମେ ଗୁଣପୁର ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଛୁ, ଯାହାର ଅନୁସନ୍ଧାନ ଜାରି ରହିଛି। ଏଠାରେ ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ ଯେ ଆମର ଏହି ଅଭିଯାନ ବନ୍ୟଜନ୍ତୁ ଶିକାରୀ ଏବଂ ଅପରାଧୀଙ୍କ ବିରୁଦ୍ଧରେ ଆମର ଜାରି ଜାରି ରହିଛି। ଏ ପର୍ଯ୍ୟନ୍ତ 2020ରୁ ବର୍ତ୍ତମାନ ସୁଦ୍ଧା ଆମେ 29 ଗୋଟି କଲରାପତିଆ ବାଘ ଛାଲ, 24 ଗୋଟି ହାତୀ ଦାନ୍ତ, 7 ଗୋଟି ହରିଣ ଛାଲ, 14 ଗୋଟି ଜୀବନ୍ତ ବଜ୍ରକାବତା, 30 କିଲୋରୁ ଅଧିକ ବଜ୍ରକବତା କାତି, 2 ଗୋଟି ବାଘ ଦାନ୍ତ, 29 ଗୋଟି ବାଘ ନକ ଏବଂ 46 ଗୋଟି ବନ୍ୟ ଶୁଆଙ୍କୁ ଆମେ ଜବତ କରିଛୁ ଏବଂ ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛୁ। ଏ ସଂକ୍ରାନ୍ତରେ ଆମେ ପ୍ରାୟ 70ରୁ ଉର୍ଦ୍ଧ ବନ୍ୟଜନ୍ତୁ ଅପରାଧୀଙ୍କୁ ଗିରଫ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଆମେ ଆମର କାର୍ଯ୍ୟ କରୁଛୁ, ଯେତେବେଳେ ଆମର ସହାୟତା ଦରକାର ପଡୁଛି ସେମାନେ ଆମେ ବନ ବିଭାଗର ସହାୟତା ବି ନେଉଛୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ତାଙ୍କ ସହାୟତା ବି ନେଉଛୁ। ତଦନ୍ତ ବେଳେ କୌଣସି ସ୍କାନରରେ ବନ ବିଭାଗ ଆସୁନାହାନ୍ତି ସାର? ସେ ଅନୁସନ୍ଧାନ ଆମେ ଚାଲିଛୁ, ସେ ବିଷୟରେ ମୁଁ ବେଶୀ କିଛି କହିପାରିବି। ସାର୍, ଏତେ ପରିମାଣର ବାଘ ଛାଲ ଜବତ କରୁଛନ୍ତି, 2 ବର୍ଷ ଭିତରେ 29 ରୁ ବାଘ ଛାଲ ଜବତ ହେଲାଣି, କିନ୍ତୁ ଶିକାର କରୁନି କଣ ପାଇଁ? ଶିକାରୀ ଆଉ ମିଡିଲ ମ୍ୟାନ୍ କାହିଁକି ମାନେ ଏଇଟା ବନ୍ଦ ହଉନି କାହିଁକି? ଇଣ୍ଟରଷ୍ଟେଟ୍ ରାକେଟ୍ କୁ କାହିଁକି ଧରୁନାହାନ୍ତି? ଇନସାଇଡ୍ ରାକେଟ୍ ଧରା ପଡୁଛନ୍ତି, ଅଥଚ ତାଙ୍କର ବାହାର କନେକ୍ସନଟା କାହିଁ ସାମ୍ନା କରୁଛନ୍ତି? ନାଇଁ ନାଇଁ, ସେ କଥା କହିବା ଭୁଲ ହେବ, ଆମେ କରୁନୁ ନା। ଆମେ ଦେଖନ୍ତୁ, ଆମେ ଇନିସିଆଲ ଷ୍ଟେଜରୁ ଲୋକକୁ କ୍ୟାପଚର କରୁଛୁ, କ୍ୟାପଚର କରିକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଓଡ଼ିଶା ଏଇ ଯେ ବିଗ୍ ଷ୍ଟେଟ୍, ଆପଣ ଜାଣିଛନ୍ତି ଏତେ ବଡ଼ ମାନେ ଜଙ୍ଗଲ ଅଛି, ପୁରା ଚାରିଆଡ଼େ ଭର୍ତ୍ତି ହେଇକି ଅଛି, ତା ଭିତରେ ଆମର କାର୍ଯ୍ୟାନୁଷ୍ଠାନ ଜାରି ରହିଛି ଏବଂ ଅନୁସନ୍ଧାନ ଆମେ ଜାରି ରଖୁଛୁ। ଯଦି କିଛି ଇଣ୍ଟରଷ୍ଟେଟ୍ କ୍ରିମିନାଲ ନଜରକୁ ଆସେ ଆମେ ନିଶ୍ଚୟ ତାଙ୍କୁ କ୍ୟାପଚର କରିବୁ।